ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ ପାସ୍ କରିଥିବା ପିଲାମାନଙ୍କ ପାଇଁ ଓଏସ୍ଏସ୍ସି ତରଫରୁ ଏକ ବଡ଼ ଧରଣର ଭେକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ଅଡ଼ିଟର ଏବଂ ଜୁନିୟର ଆସିଷ୍ଟାଣ୍ଟର ପଦବୀ ରହିଛି। ସେ ବିଷୟରେ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଭାବରେ ଦେଖିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ନୋଟିସଟି ଖୋଲିଛି, ତାହା ଆସିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବଂ ଏ ନୋଟିସଟି ଆପଣଙ୍କର 21/12/2019ରେ ପ୍ରକାଶ ପାଇଛି। ଏଥିରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଟୋଟାଲ୍ 125ଟି ଭେକେନ୍ସି ଆସିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ଏଥିରେ ଭେକେନ୍ସି ଗୁଡ଼ିକୁ ଦେଖିବାକୁ ଗଲେ ଆପଣଙ୍କର ଏସ୍ ସି ମାନଙ୍କ ପାଇଁ ରହିଛି 45ଟି, ଯେଉଁଥିରେ ମହିଳାମାନଙ୍କ ପାଇଁ 18ଟି, ଏସ୍ ଟି ପାଇଁ ଟୋଟାଲ୍ 80ଟି ଏବଂ ସେଥିମଧ୍ୟରୁ 27ଟି ମହିଳାମାନଙ୍କ ପାଇଁ, ଟୋଟାଲ୍ 125ଟି, ଯେଉଁଥିରେ କି ଆପଣଙ୍କର ମହିଳାମାନଙ୍କ ପାଇଁ ଟୋଟାଲ୍ 45ଟି ପଦବୀର ଭେକେନ୍ସି ରହିଅଛି। ଠିକ୍ ସେହିପରି ଏଥିରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ 21ରୁ 37 ବର୍ଷ ମଧ୍ୟରେ ହେଉଥିବା ଦରକାର 1/1/2019 ସୁଦ୍ଧା। ତା ସହିତ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ହେଇଥାଇପାରେ ଏବଂ ମିନିମମ୍ରେ ଆପଣମାନେ ଓଡ଼ିଆ ପଢ଼ିଥିବା ଦରକାର ଆପଣଙ୍କର କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ। ତା ସହିତ ଲକ୍ଷ୍ୟ କରିପାରୁଥିବେ, ଏଥିରେ ଆପଣଙ୍କର ଯାହା ବି ଦରମା ରହିଛି, ତାହା ଆପଣଙ୍କର ଷ୍ଟାର୍ଟିଂ 8,880 ଟଙ୍କା ରହିବ +2 ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ କି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଫର୍ମ ଭରିବେ ଏବଂ ଏଥିପାଇଁ ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ବା ଫ୍ରିରେ ସେମାନେ ଆବେଦନ କରିପାରିବେ। ଏଇଠି ଗୋଟିଏ ଜିନିଷକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ପଦବୀ ବାହାରିଛି, ଏଥିପାଇଁ କେବଳ ଆପଣଙ୍କର ଏସ୍ ସି ଏବଂ ଏସ୍ ଟି ପଦବୀ ପିଲା ଏଲିଜିବୁଲ୍ ହେବେ। ଅନ୍ୟ କାଟାଗୋରୀ ପିଲା ଦୁଃଖ କରନ୍ତୁ ନାହିଁ। ଯେଉଁମାନେ ବି ଅନ୍ୟ କାଟାଗୋରୀର +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଅଡ଼ିଟର ପୋଷ୍ଟ ମଷ୍ଟ ଭାବରେ ରହିଛି। ଚାଲନ୍ତୁ ପଢ଼ିବା ଆପଣଙ୍କର ଅଡ଼ିଟର ପୋଷ୍ଟ ଉପରକୁ। ଏହି ପୋଷ୍ଟଟି ଦେଖନ୍ତୁ, ଆପଣଙ୍କର ଠିକ୍ 21/12/2019ରେ ପ୍ରକାଶ ପାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବଂ ଏହି ଅଡ଼ିଟର ପଦବୀରେ ଆପଣଙ୍କର ଟୋଟାଲ୍ 144ଟି ପୋଷ୍ଟ ରହିଛି ଅଡ଼ିଟର ପଦବୀ ପାଇଁ। ଏବଂ ଏଥିରେ ଆପଣମାନେ ଭେକେନ୍ସି ପୋଜିସନ୍କୁ ଲକ୍ଷ୍ୟ କରିପାରୁଥିବେ, ଯେଉଁଥିରେ କି ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିନେବେ ଏଥିରେ କ'ଣ ସବୁ ଡିଟେଲ୍ସ ଭେକେନ୍ସି ରହିଛି। ଏହାପରେ ବଢ଼ିବା ଆମେ ଆପଣଙ୍କର ସାଲାରୀ ଉପରକୁ। ଦେଖନ୍ତୁ, ଏଥିରେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 16,880 ଟଙ୍କା ରହିବ ପ୍ରଥମେ ଏବଂ ଏହା ଆପଣଙ୍କର ଗ୍ରୁପ୍ ବିର ପଦବୀ। ଯେତେବେଳେ ଆପଣମାନେ ରେଗୁଲାର ହେଇଯିବେ, ଆପଣଙ୍କୁ ବହୁତ ଭଲ ଦରମା ଦେଖିବାକୁ ମିଳିବ। ଏହାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଦେଖିବାକୁ ଗଲେ 21ରୁ ଆପଣଙ୍କୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର 1/1/2019 ପର୍ଯ୍ୟନ୍ତ ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡ କିମ୍ବା ଲ କରିଥିଲେ, +3 ଆପଣଙ୍କର ଏଇଥିରେ ଯଦି ଡିଗ୍ରୀ ଅଛି, ତେବେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ବିଷୟ ଗୁଡ଼ିକ ପଢ଼ିଥିବା ଦରକାର ବା ଓଡ଼ିଆ ଭାଷା ଆପଣଙ୍କୁ ଜଣାଥିବା ଦରକାର। ଏକ୍ଜାମିନେସନ୍ ଫି ଏଥିରେ ଆପଣଙ୍କୁ କେବଳ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଏବଂ ଏସ୍ ସି ଏବଂ ଏସ୍ ଟି କାଟାଗୋରୀ ପାଇଁ କୌଣସି ଏକ୍ଜାମିନେସନ୍ ଫି ବା କୌଣସି ଚାଲାଣ ଭରିବାକୁ ପଡ଼ିବନି। ସେମାନେ ଫ୍ରିରେ ଆବେଦନ କରିବେ ଏବଂ ଅନ୍ୟ କାଟାଗୋରୀର ପିଲାମାନେ ମାତ୍ର 200 ଟଙ୍କା ଦେଇ ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ଭରିପାରିବେ। ପରବର୍ତ୍ତୀ ସମୟରେ ଆପଣଙ୍କର ସିଲେକ୍ଟ ଲିଷ୍ଟ ଆସିବ ଏବଂ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ossc.gov.inକୁ ଯାଇପାରିବେ। ଧନ୍ୟବାଦ।